ରାଜ୍ୟରେ ଦିନକୁ ଦିନ ଜଙ୍ଗଲ ଜନ୍ତୁଙ୍କ ଅକାଳରେ ମୃତ୍ୟୁ ହେଉଛି। ଏହି ମୃତ୍ୟୁର କାରଣ କ'ଣ ହୋଇପାରେ? ପରୀକ୍ଷା ନିରୀକ୍ଷା ପରେ ଜଣାଗଲା ଯେ ଜଙ୍ଗଲ ଜନ୍ତୁ ବିଶେଷ କରି ଜଙ୍ଗଲୀ ହାତୀଙ୍କର ରୋଗ ଯୋଗୁଁ ମୃତ୍ୟୁ ଘଟୁଛି। ଏହି ରୋଗ ଜଙ୍ଗଲରେ ବିଚରଣ କରୁଥିବା ଗୋରୁ ଗାଈ ଏବଂ ଛେଳି ମେଣ୍ଢାମାନଙ୍କଠାରୁ ବ୍ୟାପୁଥିବା ଜଣାପଡ଼ିଛି। ଜଙ୍ଗଲୀ ଜନ୍ତୁକୁ ଅକାଳ ମୃତ୍ୟୁରୁ ରକ୍ଷା କରିବାକୁ ହେଲେ ଜଙ୍ଗଲୀ ନିକଟବର୍ତ୍ତୀ ଅଞ୍ଚଳରେ ଗୃହପାଳିତ ପଶୁଙ୍କୁ ଟିକାକରଣର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ବନ ବିଭାଗ ପକ୍ଷରୁ ପ୍ରାଣୀ ବିଭାଗ ସହାୟତାରେ ଜଙ୍ଗଲ ନିକଟବର୍ତ୍ତୀ ସ୍ଥାନରେ ରହୁଥିବା ଗୃହପାଳିତ ପଶୁମାନଙ୍କୁ ଟିକାକରଣ କରାଯାଉଛି। ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଣ୍ଡା ଗିରିଣ୍ଡା ପଟିଆମାଳ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଗୃହପାଳିତ ପଶୁମାନଙ୍କୁ ଟିକାକରଣ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।